ଖାଲିସ୍ତାନୀ ସମର୍ଥକ ଅମ୍ରିତପାଲ ସିଂହ ଉପରେ ଲାଗିଛି ଏନ୍ଏସ୍ଏ। ଏନ୍ଏସ୍ଏ କ'ଣ, ଏଥିରେ କ'ଣ ପ୍ରାବଧାନ ରହିଛି, ଆସନ୍ତୁ ଜାଣିବା। ଏନ୍ଏସ୍ଏ ବା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ, ଯଦି ପ୍ରଶାସନକୁ ଲାଗେ ଯେ କୌଣସି ବ୍ୟକ୍ତିଙ୍କ କାରଣରୁ ଦେଶର ସୁରକ୍ଷା ଓ ନିରାପତ୍ତା ଉପରେ ବିପଦ ଆଶଙ୍କା ରହିଛି, ତାହେଲେ ଏନ୍ଏସ୍ଏରେ ତାକୁ ଗିରଫ କରାଯାଇପାରିବ। 27 ଡିସେମ୍ବର 1980 ଏହି ଆଇନ ଦେଶରେ ପ୍ରଣୟନ ହେଲା। ପୋଲିସ କମିଶନର, ଡିଏମ୍, ରାଜ୍ୟ ସରକାର ଏହାକୁ ଲାଗୁ କରିପାରିବେ। ଏନ୍ଏସ୍ଏ ଅନୁସାରେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ 3 ମାସ ଯାଏ ଜେଲ୍ରେ ରଖାଯାଇପାରିବ। ତାପରେ ଦରକାର ପଡ଼ିଲେ ଏହି ଅବଧିକୁ 3 ମାସ ବୃଦ୍ଧି ମଧ୍ୟ କରାଯାଇପାରିବ, କିନ୍ତୁ କୌଣସି ପରିସ୍ଥିତିରେ ବି 12 ମାସରୁ ଅଧିକ ରଖାଯାଇପାରିବ ନାହିଁ। ଜେଲ୍ରେ ରଖିବା ପାଇଁ ସନ୍ଦିଗ୍ଧ ଉପରେ ନିର୍ଦ୍ଦିଷ୍ଟ ଆରୋପ ଦର୍ଶାଇବାର ଆବଶ୍ୟକତା ମଧ୍ୟ ନାହିଁ। ସନ୍ଦିଗ୍ଧ କେବଳ ହାଇକୋର୍ଟର ଆଡଭାଇଜରୀ ବୋର୍ଡ ଆଗରେ ଅପିଲ କରିପାରିବ। ସନ୍ଦିଗ୍ଧକୁ ଓକିଲ ବି ମିଳନ୍ତି ନାହିଁ। ଯେବେ ମାମଲା କୋର୍ଟକୁ ଯାଏ, ସେବେ ସରକାରୀ ଓକିଲ କୋର୍ଟକୁ ମାମଲା ସମ୍ବନ୍ଧରେ ଜଣାଇଥାନ୍ତି।